ପିଲାମାନେ ଆମକୁ ଯେପରି ଭୋକ ଲାଗିଲେ ଆମେ ଖାଇଥାଉ, ସେହିପରି ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ପ୍ରାଣୀ ନିଜକୁ ଭୋକ ଲାଗିଲେ କିଛି ନା କିଛି ଖାଇଥାନ୍ତି। ତ ଚାଲ ଆଜି ଆମେ ପଢ଼ିବା କିଏ କିପରି ଖାଆନ୍ତି। ଏହି ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ହିଁ ହେଉଛି ଏକମାତ୍ର ଶକ୍ତିର ଉତ୍ସ ଏବଂ ଏହି ଶକ୍ତିର ଉତ୍ସଠାରୁ ଆମ ଭୂପୃଷ୍ଠରେ ଥିବା ବୀଜଠାରୁ ଗଛ ହୋଇଥାଏ ଏବଂ ସେହି ଗଛରେ ଥିବା ପତ୍ର ଦ୍ୱାରା ଆଲୋକ ସଂଶ୍ଳେଷଣ ମାଧ୍ୟମରେ ସେହି ଗଛଟି ସାନରୁ ବଡ଼ ହୋଇଥାଏ ଏବଂ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରି ସେହି ବଳକା ଖାଦ୍ୟ ଗୁଡ଼ିକୁ ଫଳ ମଧ୍ୟରେ ରଖିଥାଏ। ଏହି ଫଳ ଗୁଡ଼ିକ ତଳେ ପଡ଼ିବା ଷ୍ଟାର୍ଟ କରିଥାନ୍ତି। ତଳେ ପଡ଼ିବା ସମୟରେ କିଛିଟା ଫଳ ଏମିତି ଥାଏ ଯାହାକି ତଳେ ପଡ଼ି ନଷ୍ଟ ମଧ୍ୟ ହୋଇଯାଏ ଏବଂ ଏହି ନଷ୍ଟ ଫଳରୁ କିଛି ନୂଆ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏହି ଛୋଟ ଛୋଟ ଉଦ୍ଭିଦକୁ ଏବଂ ସେହି ଫଳ ଗୁଡ଼ିକୁ କିଛି ତୃଣଭୋଜୀ ପ୍ରାଣୀ ଖାଇଥାନ୍ତି ଏବଂ ସେହି ତୃଣଭୋଜୀମାନଙ୍କୁ କିଛି ମାଂସାଶୀ ପ୍ରାଣୀ ନିଜର ଭରଣ ପୋଷଣ ପାଇଁ ଖାଇଥାନ୍ତି। ଏହିପରି ଭାବେ ଜଣେ ଅନ୍ୟ ଜଣଙ୍କୁ ଖାଇ ନିଜର ଭରଣ ପୋଷଣ କରିଥାଏ। ଏହି ପ୍ରକ୍ରିୟାରେ ମନୁଷ୍ୟ ମଧ୍ୟ ଭାଗ ନେଇଥାଏ। ଏହାକୁ ଆମେ ଖାଦ୍ୟ ଶୃଙ୍ଖଳ ମଧ୍ୟ କହିଥାଉ। ଏହି ଖାଦ୍ୟ ଶୃଙ୍ଖଳ ଉଦ୍ଭିଦ ଠାରୁ ଆରମ୍ଭ ହୋଇ ମନୁଷ୍ୟଠାରେ ଶେଷ ହୋଇଥାଏ ଏବଂ ମନୁଷ୍ୟ ସାନରୁ ବଡ଼ ହୋଇ ବୁଢ଼ା ହୋଇସାରିଲା ପରେ ସେ ମୃତ୍ୟୁବରଣ କରିଥାଏ ଏବଂ ମୃତ୍ୟୁବରଣ କଲା ପରେ ତାହା ମାଟିରେ ମିଶି ଯାଇଥାଏ ଏବଂ ମାଟିରୁ ପୁଣି ଜୈବ ସାର ପ୍ରସ୍ତୁତ ହୋଇ ଏବଂ ତାହା ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ। ଏହିଭଳି ଭାବେ ଆମର ଏହି ଖାଦ୍ୟ ଶୃଙ୍ଖଳଟି ପରସ୍ପର ସହିତ ଜଡ଼ିତ ହୋଇ ରହିଥାନ୍ତି। ଏହି ଖାଦ୍ୟ ଶୃଙ୍ଖଳକୁ ସବୁଦିନ ପାଇଁ ବଞ୍ଚାଇ ରଖିବାକୁ ହେବ। ଯଦି ଏମିତି ନ ହୁଏ ତାହେଲେ ଦିନ ଆସିବ ଲୋକମାନେ ଖାଇବା ପିଇବାକୁ ନ ପାଇ ଭୋକ ଶୋଷରେ ମରିଯିବେ। ତ ଚାଲନ୍ତୁ ସାଙ୍ଗମାନେ ଏହି ଖାଦ୍ୟ ଶୃଙ୍ଖଳକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଏବଂ ଆମର ପଶୁପକ୍ଷୀମାନଙ୍କୁ ମଧ୍ୟ ବଞ୍ଚାଇ ରଖିବା।